ଆଜ୍ଞା ରେଟ୍ ଦଶ ଟଙ୍କା କୋଡ଼ିଏ ଟଙ୍କା ଆଜ୍ଞା ହଉ ଦଶ ବାଲା ବନଉନ ମସଲା ମୁଢ଼ି ନାଇଁ ଦଉନ ନା ପିଜି ପଡ଼ିଛି ଦେଖିଦେଉ କହିଦେଉ ନା କି ଏଠି ଫୁଲା ଆଚ୍ଛା ମଟର ଆଚ୍ଛା ମିକ୍ସଚର ହଁ ନଡ଼ିଆ ଏଇଟା ଜିରା ଧନିଆ ଆଚ୍ଛା ତାପରେ ଏଠି ଆପଣଙ୍କର ଲଙ୍କା ଅଛି କଞ୍ଚା ଲଙ୍କା ଆଚାର ଗାଜର ବିଟ ଧନିଆ ପତ୍ର ଆଚ୍ଛା ହଉ ବନଉନ ନା ଦେଖିବା ହଁ ବନଉନ ଆପଣଙ୍କ ନାଁ ଆଚ୍ଛା ଘର ଏଗାର ନମ୍ବର ୱାର୍ଡ କେତେ ବର୍ଷ ହେଲା ଏସବୁ ପଇଁତିରିଶ ବର୍ଷ ଏମିତି ସାଇକେଲ ବେପାର ଆଚ୍ଛା ଟାଇମିଂ କେମିତି କିସ ରହୁଛି ଆପଣଙ୍କର ସକାଳେ ଚାରିଟା ବେଳେ ଥରେ ହଁ ଏବେ ତ ଆଚ୍ଛା ପିଆଜ ଲଙ୍କା ଗୁଣ୍ଡ ନା ନୁଣଟା ନାଇଁ କେମିତି ଲାଗୁଛି ଟେଷ୍ଟ ଅଧିକ କେମିତି ଅଛି ଭଲ ଲାଗୁଛି ତ ଦାମ ହେଉଛି ଦଶ ଟଙ୍କା ନାଇଁ ହଉ ଗୋଟେ ଠିଆ